ନାଇଁ ଦେଖିଲି ଟ୍ରେନ୍ଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ଆଉ ଆମ ଢେଙ୍କାନାଳରେ 2 ମିନିଟ୍ ପାଇଁ ତା'ର ଷ୍ଟାଣ୍ଡ ହେଇପାରିବ, ବହୁତ ବଢ଼ିଆ ହେଇଛି ଟ୍ରେନ୍। ନାଇଁ ଯେଉଁ ବସ୍ରେ ଯାଉଛନ୍ତି ହଇରାଣ ହେଉଛନ୍ତି 4 ଘଣ୍ଟା 5 ଘଣ୍ଟା, ଏଠି ଘଣ୍ଟା ଇଏ 1.5 ଘଣ୍ଟା ଭିତରେ ପହଞ୍ଚିବେ ରାଉରକେଲା, ତେଣୁକରି ଖୁସି, ବହୁତ ଖୁସି ଆମେ। ବହୁତ ବଢ଼ିଆ ଲାଗିଲା ବନ୍ଦେ ଭାରତ ଆମ ଢେଙ୍କାନାଳ ଏରିଆ ଦେଇକରି ଆଜି ଯାଉଛି, ପୁରୀରୁ ଟ୍ରାଏଲ ରୁଟ୍ରେ ଆଜି ଯାଉଛି ପୁରୀରୁ ତାଲଚେର ଅଭିମୁଖେ, ଆଉ ଆମେ ଯାହା ଶୁଣୁଛୁ ଏହାକୁ ମଧ୍ୟ ଏକ୍ସଟେନସନ୍ ବି କରେଇବେ ରାଉରକେଲା ପର୍ଯ୍ୟନ୍ତ, ଆଉ ଭଲ ଲାଗିଲା ଦେଖିବା ଲାଗି ଟ୍ରେନ୍ଟା, ଆଉ ଲୋକ ବି ବହୁତ ଉପକୃତ ହେବେ ଆଗକୁ ବି, ଏଇଟା ଚାଲିଲେ ବି ବହୁତ ଭଲ ପଦକ୍ଷେପ ନେଇଛନ୍ତି ମୋଦି ସରକାର।